ଦେଖନ୍ତୁ ମୁଁ ତ 14 ତାରିଖରୁ ହାଇଦ୍ରାବାଦ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି ମୁଁ ସେ ପର୍ଯ୍ୟନ୍ତ ଜାଣିନି ଯେ ଗୋଟେ ବିଆର୍ସି ଗୋଟେ ଦଳ ହେଇଛି ବୋଲି ମୁଁ ଟିଆର୍ସି ଜାଣିଥିଲି ବିଆର୍ସି କଥା ଜାଣିନଥିଲି ମୁଁ ଯେହେତୁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ମୁଁ ଗଲା ପରେ ହିଁ ସବୁ କଥା ଜାଣିଲି ତାପରେ ଦଳର ମିଶିବା କଥା ମୋତେ କହିଲେ ନୂଆ ଦଳ ଆମେ କରୁଛୁ ନ୍ୟାସନାଲ୍ ପାର୍ଟି ଆପଣ ମିଶନ୍ତୁ ମୁଁ କହିଲି ମୁଁ ଦଳ ଉପରେ ଗୋଟେ ଅବଜର୍ଭ କରେ ଅନୁଧ୍ୟାନ କଲାପରେ ଆପଣଙ୍କୁ କହିବି ସେଠି ସେ କହିଲେ ଠିକ୍ ଅଛି ଆମେ ପ୍ରଥମ ଦିନ 3 ଘଣ୍ଟା ଦ୍ୱିତୀୟ ଦିନ 3 ଘଣ୍ଟା ଆଲୋଚନା କଲୁ ତାପରେ କଲାପରେ କାମାମରେ ଆମର ପ୍ରଥମ ଇନାଗ୍ରେସନ୍ ହେବ ବିଆର୍ସିର ପ୍ରଥମ ସେଠି ଇନାଗ୍ରେସନ୍ ହେଲା ପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରାହେବ ବାହାର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଆସିବେ ଆପଣ ସେଠି ଯୋଗ ଦିଅନ୍ତୁ ମୁଁ ସେଠୁ 18 ତାରିଖ ଦିନ କାମାମରେ ଯୋଗ ଦେଇଥିଲି ସେଠି 5 ଲୋକଙ୍କର ଗ୍ୟାଦରିଂ ଥିଲା କିନ୍ତୁ ବହୁତ ଲୋକ ହୋଇଥିଲେ 8 ଲକ୍ଷ ଉପରେ ଲୋକ ହୋଇଥିଲେ ଏବଂ ସେଦିନ ବିଧିବଦ୍ଧ ଭାବରେ ବିଆର୍ସିର ପ୍ରଥମ ଇନାଗ୍ରେସନ୍ କରାଗଲା ତା ପରବର୍ତ୍ତୀ ଆମେ ସବୁ ଆମ ରାଜ୍ୟ ବିଷୟରେ ଆଲୋଚନା କରୁଛୁ ତେଣୁ ଆମେ 18 ତାରିଖ ଦିନ ଆମେ ରଖିଲୁ 27 ତାରିଖ ଦିନ ମିଶ୍ରଣ ପର୍ବ ପାଇଁ ମୁଁ ଡେଟ୍ ଫିକ୍ସ କଲାପରେ ଆମ ଓଡ଼ିଶାରୁ ଯେଉଁ ବନ୍ଧୁମାନେ ଆସିଥିଲେ ସେଠି ଆସି ପହଞ୍ଚିଲେ ଏବଂ ବିଧିବଦ୍ଧ ଭାବରେ 27 ତାରିଖ ଦିନ ଆମେ ବିଆର୍ସି ଦଳରେ ଆମେ ସାମିଲ ହୋଇଛୁ ବର୍ତ୍ତମାନ ଆମେ ବିଆର୍ସିର କାମ କରିବୁ କେତେ ଜଣ ବୋଲି ମୁଁ 100 ଲୋକଙ୍କ ପାଇଁ ରଖିଥିଲି 100 ଜଣ ଆସିବେ ମୁଖ୍ୟମନ୍ତ୍ରୀ ଲୋକ 100 ଜଣ ଆସି ଆମେ ପ୍ରଥମେ ଯୋଗ ଦେଲା ପରେ ସାମିଲ ହେଲା ପରେ ବାକି ଅନ୍ୟମାନଙ୍କୁ ଆମେ ଦେଖନ୍ତୁ ଆମର ମୁଖ୍ୟତଃ ତାଙ୍କର ଯେଉଁ ଢାଞ୍ଚା ତେଲେଙ୍ଗାନା ପାଇଁ ଯେଉଁ ସବୁ ଚାଷୀମାନଙ୍କ ପାଇଁ ଯେମିତି କରିଛନ୍ତି ଗରିବ ଲୋକ ପାଇଁ କି ମାନେ ସବୁ ଟାଇପ୍ର ଲୋକଙ୍କ ପାଇଁ ଯେମିତି ସୁବିଧା କରୁଛନ୍ତି ସେଇ ସୁବିଧା ଆମେ ଓଡ଼ିଶାକୁ ଆସିଲେ ବହୁତ ଭଲ ହେବ ଆମେ ସେ ମାନେ ସେ ଚିନ୍ତା କରି ଆମେ ଯାଇଛୁ ଦେଖନ୍ତୁ ସାର୍ ଆମ ଗମାଙ୍ଗ ବାବୁ ନିଷ୍ପତ୍ତି ଅନୁସାରେ ସେ ଆମର ମୁଖ୍ୟ ଆଡ଼ଭାଇଜର ହେଇକି ରହିବେ ଏଥିରେ କିଛି ସନ୍ଦେହ ନାହିଁ ଯେହେତୁ ଏକ୍ସ ଚିଫ୍ ମିନିଷ୍ଟର ହିସାବରେ ତାଙ୍କର ବୟସ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ଆମେ ଚିନ୍ତା କରି ତାକୁ ଆମେ ଚିଫ୍ ଆଡ଼ଭାଇଜର ହିସାବରେ ଆମେ ତାକୁ ରଖିଛୁ ଏବଂ ଆମେ ପରବର୍ତ୍ତୀ ଆମେ କମିଟି ଏବେ କିଛି କରୁନୁ ନା ସେଇଟା ଆମେ ଏବେ କିଛି କରୁନୁ ଅନେକ ଶୁଣନ୍ତୁ ଆଜ୍ଞା ବିଜେଡ଼ି ବିଜେପି କଂଗ୍ରେସ ଅନେକ ନେତା ସାମିଲ ହେବା ପାଇଁ ମୋ ସହିତ ଯୋଗାଯୋଗରେ ଅଛନ୍ତି ସମସ୍ତଙ୍କୁ ନେଇସାରିଲା ପରେ ଡିସାଇଡ଼୍ କରିବୁ ଯେ ଉପଯୁକ୍ତ କିଏ ହେବ ଦଳର ସଭାପତି କାର୍ଯ୍ୟ କରିପାରିବ ତାକୁ ଆମେ କରିବୁ ଦେଖନ୍ତୁ ମୁଁ ଗୋଟେ ନୂଆ ଦଳ ଆଣିବା ପାଇଁ ଯେତେବେଳେ କହିଛି ଯେତେବେଳେ ମୋର ଇଚ୍ଛା ହେଲା ଯେ ଗୋଟେ ଦଳଟାକୁ ଆମେ ଓଡ଼ିଶାରେ ପହଞ୍ଚାଇବା ଜାତୀୟ ଦଳ ଛାଡ଼ିଥିଲି ବିଜେପି ତ ମୁଁ ଜାତୀୟ ଦଳ ହିଁ ଖୋଜିବା ପଡ଼ିଲା ମୋତେ ଜାତୀୟ ଦଳ ହୋଇଥିବା ଦୃଷ୍ଟିରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେସିଆର୍ ସହିତ ଆଲୋଚନା କଲି ଆମେ ବିଜୁବାବୁଙ୍କର ଯେଉଁ ଚିନ୍ତାଧାରା ତାଙ୍କର ଯେଉଁ ଲକ୍ଷ୍ୟ ତାଙ୍କ ରାଜ୍ୟ ପାଇଁ ସେଇ ଲକ୍ଷ୍ୟ ସେଇ ଚିନ୍ତାଧାରା ତାଙ୍କ ପାଖରେ ପାଇଲି ଯେଉଁଥିପାଇଁ ମୁଁ ଆକୃଷ୍ଟ ହେଲେ ଏବଂ ସେଥିପାଇଁ ତାଙ୍କୁ ସହଯୋଗ କରିବା ପାଇଁ ବା ବିଆର୍ଏସ୍ରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଲି ଏବଂ ସେ ହିସାବରେ ନା ଲିଡ଼୍ ତ ନିଶ୍ଚୟ ବର୍ତ୍ତମାନ ଆମେ କରୁଛୁ ଆଗାମୀ ଦିନ ମଧ୍ୟ ଆମେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଛୁ ଆଲୋଚନା କରାହେଉଛି ଏବଂ ସେଥିପାଇଁ ମୁଁ ଆଜି 14 ତାରିଖ ଆଜି ହିଁ ଫେରୁଛି ପୁରା 147 ବିଧାନସଭା 21 ଲୋକସଭାରେ ଆମେ ପ୍ରାର୍ଥୀ ଦେବୁ ଦେଖନ୍ତୁ ମୁଁ MLA MP ମନ୍ତ୍ରୀ ସବୁ ହେଇସାରିଛି ମୋର କିଛି ହେବାର ବି ଦରକାର ନାହିଁ କିନ୍ତୁ ଏଠି ଯେଉଁ ଅବସ୍ଥାରେ ସରକାର ଚାଲିଛି ଆକୁ ପରିବର୍ତ୍ତନ କରିବା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ଯେହେତୁ କି ବିଜୁ ଜନତା ଦଳ ଏଇ ଜୟରାମ ପାଙ୍ଗି ହିଁ କରାଇଥିଲା ଆଜି ଏଇ ଜୟରାମ ପାଙ୍ଗି ହିଁ ନୂଆ ଦଳ ଆଣୁଛି ଏବଂ ଏଠି ବିଆର୍ଏସ୍ ସରକାର କରିବ ଏବଂ ତେଲେଙ୍ଗାନାରେ ଯେଉଁ ଟାଇପ୍ର ଯେଉଁ ମଡେଲ କାର୍ଯ୍ୟକାରୀ ହେଉଛି ତାକୁ ଏଠି କରାଇ ଦେଖେଇବୁ ଏଠି ବିଜେପି ସହିତ କିଛି ହେବାର ନାହିଁ ଏଠି ହେଉଛି ବିଜେଡ଼ି ସହିତ ଫାଇଟ୍ ହେବ ନେତା ଆପଣମାନେ ଜାଣିବେ ଆସ୍ତେ ଆସ୍ତେ ଏଇଟା ନୂଆ ଦଳ ଆମେ ଆଣୁଛୁ ମୁଁ କ'ଣ ଜାଣିନି ବିଜେଡ଼ି ବିଜେପି କେଉଁ ନେତା ଆସିଲେ ଭଲ ହେବ ସଂଗଠନ କେମିତି ହେଇପାରିବ ସେଇଟା ତ ମୁଁ ଜାଣିଛି ନା 77 ମସିହାରେ ମୁଁ MLA ଜନତା ପାର୍ଟି ଜନତା ଦଳ ଲୋକଦଳ ଆସିକି ପୁଣି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆସୁଛୁ ତେଣୁ ମୁଁ ସମସ୍ତଙ୍କୁ ଚିହ୍ନିଛି କେଉଁ ଲୋକମାନେ ଆସିଲେ ଏ ଦଳକୁ ଆଗେଇ ନେଇପାରିବେ ସେଭଳିଆ ଲୋକଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି ସମସ୍ତେ ଅଛନ୍ତି ନାଇଁ ଯାଇନାହାନ୍ତି ଆସୁ